ପ୍ରଭାବରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ଏବେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରାଜ୍ୟରେ ଲକଡାଉନ୍ କରାଯାଇଛି। ଏ ଲକଡାଉନ୍କୁ ମାନି ଲୋକମାନେ ଘରେ ରହୁଛନ୍ତି, କିନ୍ତୁ କିଛି ଲୋକମାନେ ନ୍ୟସ୍ତ ଶସ୍ତ ଗୋଷ୍ଠୀମାନେ ବିଭିନ୍ନ ରାଜ୍ୟରୁ ଆସି ବିଭିନ୍ନ ଗ୍ରାମରେ ଡ୍ରିଲିଂ କରି ଡିନାମାଇଟ୍ ଦେଇ ବ୍ଲାଷ୍ଟିଂ କରାଯାଉଛି, ଏବଂ ପ୍ରଶାସନର କିଛି ଅଧିକାରୀମାନେ ହୁଅନ୍ତୁ ବା ରାଜନେତାମାନେ ତାଙ୍କର ବଳ ସାଜୁଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଟକ ଜିଲ୍ଲା ଜରିପଡ଼ା ପଞ୍ଚାୟତର ଗ୍ରାମରେ କିଛି ବ୍ୟକ୍ତି ବା କିଛି ଲେବର ଲୋକ ଆସି ପାଖାପାଖି 500ରୁ 700 ଲୋକ ଗ୍ରାମରେ ରହୁଥିବା ବେଳେ ଏବଂ କିଛି ଅସାଧୁ ବ୍ୟବସାୟୀମାନେ ଆସି ଏହିଭଳି କାମ ଦେଖାଉଛନ୍ତି ଯେ ବିଭିନ୍ନ ବିଲ ହେଉ ବା ନଦୀ ବନ୍ଧରେ ଡ୍ରିଲିଂ କରାଯାଉଛି ଏବଂ ବ୍ଲାଷ୍ଟିଂ କରାଯାଉଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ଗ୍ରାମରେ। ଆମ ସାଙ୍ଗରେ କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ଭାଇ ଟିକେ ଆପଣଙ୍କ ପରିଚୟ ଦେବେ। ମୋର ବିଜୟ କୁମାର କାଣ୍ଡି, ୱାର୍ଡ ମେମ୍ବର ବିଶ୍ୱନାଥପୁର। କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ? ଅସୁବିଧା ହେଇଛି କ'ଣ, ସିଏ କିଛି ଦିନ ତଳେ ଆସିକିରି ସବୁ ବମ୍ ଫୁଟେଇକିରି ସବୁ ଘରଦ୍ୱାର ସବୁ ଫଟି ଫାଟି ଥିଲେ, କହିଲେ ଏଠି କ'ଣ ଆମେ ଗୋଟେ ଜିନିଷ ଦେଖୁଛୁ, କିଛି କହିଲେନି। ଆମେ ବନ୍ଦ କରିବାରୁ ସେ କୌଣସି ପ୍ରକାର ସେ କଥା ମାନିଲେ ନାହିଁ। ତାପରେ ଏ ବର୍ଷ ଆସିକିରି ବହୁତ ଗୁଡ଼ିଏ ଲୋକ ଆସିକିରି ସବୁ ଏଗୁଡ଼ାକ ବମ୍ ଫମ୍ ଫୁଟାଉଛନ୍ତି, ଘରଦ୍ୱାର ପଟାଉଛନ୍ତି, କହିବାରୁ ସେ ଯୁକ୍ତିତର୍କ କଲେ। ସେ ଆମର କଟକର ଗୋଟେ ଟୋକା ଏ ମୋଟା ହେଇକିରି ଆମେ ବି ତାଙ୍କୁ ଚିହ୍ନିନୁ, ତାଙ୍କୁ କହିବାରୁ ସେ କହୁଛି ଆମେ 8ଟା ଜିଲ୍ଲାରେ ଫୁଟେଇଛୁ ମାନେ ଏଠି ଜବରଦସ୍ତ ଫୁଟେଇବୁ। ତେଣୁକରି କହିବାରୁ ସେ ଟିକିଏ ରୋକେଇ ହେଇଗଲେ, ଆମର ଏପଟ ସାହିରୁ ରୋକେଇକିରି ସେପଟ ଯାଇ ଗାଁ ଶେଷ ମୁଣ୍ଡରେ ଯାଇକିରି ପୁଣି ଖରାବେଳେ ଲୋକମାନେ ଶୋଇପଡ଼ିଛନ୍ତି, ସେ ଯାଇ ଢୁଡ଼ା ସେଇଠୁ କଲେ ଘର ସବୁ ଚଢ଼ିକି ଯାଇଛି, ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଇଯାଉଛୁ। ଆପଣମାନେ ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ? ପୋଲିସ କି କାଲି ପୋଲିସ କି ଜଣେଇଲା ପରେ ପୋଲିସ କ'ଣ କହିଲା? ନାଇଁ କାଲି ଜଣେଇଥିଲୁ, କାଲି ଆରଥରକ ଆମେ କିଛି କହିନଥିଲୁ, ଏବେ କ୍ଷତି ଜୋର ହେବାରୁ ଆମେ ଜଣେଇଥିଲୁ। ସେମାନେ କ'ଣ କଲେ, ଏଠୁ ଯେଉଁ ଆମ ଗ୍ରାମବାସୀମାନେ ଏକତ୍ର ହେଇ ସବୁ ନେଇକିରି ଗାଡ଼ିରେ ଥିବା ଜିନିଷପତ୍ର ଭଲମନ୍ଦ ଗାଡ଼ି ଏଠି ରୋକାଗଲା, ପିଲା କେତେଜଣଙ୍କୁ ରୋକାଗଲା, ଏଇଟା ଆମର ଯେଉଁ ଫାଟିଯାଇଛି କ୍ଷତିପୂରଣ ନଦେଲେ ଆମେ ଛାଡ଼ିବୁନି, ଏହା କହିକିରି ଥାନାକୁ ଫୋନ୍ କରିଥିଲେ। ଥାନା ଆସିଥିଲେ, ଥାନାବାଲା ସେ ସବୁଠୁ ତା ବମ୍ ଫମ୍ ଭଲମନ୍ଦ ଏମିତି ସବୁ ନେଇ ନେଇ ସିଏ ଗଲେ ଏବଂ ଗୋଟିଏ ଗାଡ଼ି ଛାଡ଼ିଦେଇ ଗଲେ, କହିଲେ ଏଠି ଥାଉ ଆମେ ଆସିବୁ ଏଠି ସମାଧାନ କରିବୁ। ତେଣୁକରି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଅପେକ୍ଷା କରିବୁ। କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି ଦେଖେଇବେ ସେଇ ଜିନିଷକୁ, ଯେଉଁ ଜିନିଷ ଦ୍ୱାରା ଚାରିଆଡ଼େ ଗାଁ ସାରା ତାର ପକାଯାଇ ତାର ବିଛାଯାଇ ବିଭିନ୍ନ ଜାଗାରେ ଡ୍ରିଲିଂ କରାଯାଉଛି, ଏବଂ ଡ୍ରିଲିଂ ପରେ 50 ଫୁଟ ତଳେ ଡିନାମାଇଟ୍ ଲଗାଇ ଫଟା ଯାଉଛି। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ଆକ୍ଚୁଆଲି ସମସ୍ୟା ରହିଛି, ଆପଣମାନେ ଏତେ ଭୟଭୀତ କ'ଣ ପାଇଁ ଅଛନ୍ତି? ସମସ୍ୟା ହେଉଛି ଆମର ଯେ ଏଠି ଯେଉଁ ଭାବରେ ଡ୍ରିଲିଂ କରି 80 ଫୁଟ ତଳ ପର୍ଯ୍ୟନ୍ତ ଡ୍ରିଲିଂ କରୁଛନ୍ତି ଏବଂ ତା ସହିତ ଡିନାମାଇଟ୍ ଦ୍ୱାରା ସେଠି ବ୍ଲାଷ୍ଟିଂ କରୁଛନ୍ତି, ସେ ଯେଉଁ ଭାଇବ୍ରେସନ୍ ହେଇଛି ଲୋକଙ୍କର ଘରଦ୍ୱାର କ୍ଷୟକ୍ଷତି ହେଇଛି, ଏ କଥା ଆମେ ଆପଣମାନଙ୍କ ଦ୍ୱାରା ସେମାନଙ୍କୁ ବି ଜଣାଯାଇଛି, ଆପଣମାନଙ୍କ ଦ୍ୱାରା ଅବଗତ କରାଉଛୁ, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆର ତଦନ୍ତ ସୁବିଚାର କରିକି ଆମମାନଙ୍କୁ ଇଏ କରନ୍ତୁ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଯେଉଁ ମାଉସୀ ଅଛନ୍ତି, ଯାହାର ଘର କାଲି ଏଇ ଡିନାମାଇଟ୍ ବ୍ଲାଷ୍ଟିଂରେ ଭାଙ୍ଗିଛି, ଚାଳ ଘର, ଗରିବ ଲୋକ, ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା? ଟିକେ ଆପଣଙ୍କ ପରିଚୟ ଦେବେ। ଆମେ ହଠାତ୍ ଘରେ ଅଛୁ, ଛୁଆମାନେ ଖେଳୁଛନ୍ତି, ହଠାତ୍ ଘରଟା ଭୁଶୁଡ଼ି ପଡ଼ିଲା, ଆଉ ଆମେ କିଛି ଜାଣିପାରିଲୁନି କ'ଣ ହେଲା କ'ଣ ନାହିଁ। ଆମେ ଏଠି ତା'ପରେ ମୁଁ ଆସି ଡକାଡକି କଲାପରେ ଏଠି ବି ୱାର୍ଡ଼ ମେମ୍ବର ବିଜୟ କାଣ୍ଡିକି ବି କହିଲି, ଆଉ ଏମିତି କ'ଣ ଘରଟା ହଠାତ୍ ଭୁଶୁଡ଼ି ପଡ଼ିଲା, ମେଘ ନାହିଁ ପବନ ନାହିଁ ନାଇଁ ଏଇ ପ୍ରକାର ହେଇକିରି ଏ ଘର ଭୁଶୁଡ଼ି ପଡ଼ିଲା, ଆଉ ଗୋଟେ ଘର ପଥର ଘର ସିଏ ଫାଟି ଯାଇଛି। ତ ଏବେ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି, ଆମେ ତ ଗରିବ ଲୋକ, ଏଇଲେ କରୋନା ଆମେ ଖଟିଲେ ଖାଇବୁ, ଆଉ ଏବେ ବି ଖଟିବାକୁ ବି ଲୋକ ବି ଯାଉନାହାନ୍ତି, ଘରେ ବସିଛନ୍ତି, ଯାହାକି ଆମେ ଖାଇବାକୁ ପାଉନୁ, ସେଥିପାଇଁ ଆପଣ ଆମକୁ ଯାହା ସାହାଯ୍ୟ କରିବେ ଆଉ। ଆପଣମାନେ ତ ଦେଖୁଥିଲେ ଯେଉଁଭଳି ଭାବରେ ଲୋକ ଭୟଭୀତ ଅଛନ୍ତି, ମୁଁ କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି ଭିଜୁଆଲ୍ ଦେଖେଇବେ। ଏ କରୋନାର କହରରୁ ବଞ୍ଚିବା ପାଇଁ ସରକାର ଲକଡାଉନ୍ କରୁଛନ୍ତି, କିନ୍ତୁ ଲୋକମାନଙ୍କର ଯେତେବେଳେ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି ସେହି ସମୟରେ ତାଙ୍କୁ ଏ ଯେଉଁ ଡିନାମାଇଟ୍ ଫାଟିବାର କଷ୍ଟ ତାଙ୍କ ଭିତରେ ଭୟ ସୃଷ୍ଟି କରିଛି, ଯେଉଁଥିପାଇଁ ଗ୍ରାମର ଏକ ପେଣ୍ଡାଲରେ ସମସ୍ତ ଲୋକମାନେ ଜଗିକି ବସିଛନ୍ତି, ପୁଣି ସେ ବ୍ୟକ୍ତିମାନେ ଫୁଟେଇବେ ନାହିଁ ତ, ସେ ପରୀକ୍ଷା କରାଯିବନି ତ, ଏହିସବୁକୁ ନେଇ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଖାଲି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏହି ଲୋକମାନଙ୍କର ସୁବିଧା ପାଇଁ
जो सब व्यवस्था करवस्था करने पूर्व लोक मान जनाऊंट ना ना यार भल और मंद को विचार करने साधारण दाबी होटक जिला जरीपड़ अजित कुमार स्वाई अर्गस न्यूज।